ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅନ୍ତର୍ଗତ ରାଜ୍ୟ ରାଜପଥ 19ର ବାଲିଗୁହିରି ଛକ ନିକଟରେ ଗୋଟିଏ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଓ ଆଉ ଜଣକୁ ଅତି ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନୀଳଗିରି ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ତେବେ ମୃତକ ଜଣକ ହେଲେ ଏନ୍ଏସିର 9 ନମ୍ବର ୱାର୍ଡ ସିମୁଳିଆ ଗ୍ରାମର କାର୍ତ୍ତିକ ମହଲଙ୍କ ପୁଅ ଗୌରହରି ମହଲ, ଆଉ ଗୁରୁତର ଜଣକ ହେଲେ କାହାଳିଆ ଗ୍ରାମର ହୃଷି ନାୟକଙ୍କ ପୁଅ ସତ୍ୟରଞ୍ଜନ ନାୟକ। ତାଙ୍କର ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ପୁଲିସ ମୃତ ଯୁବକର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ଅଧିକ ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।